ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ବିହାରରେ ସରକାର ଗଠନ ପାଇଁ ରାଜନୈତିକ ତତ୍ପରତା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନରେ NDA ର ବୈଠକ। ନଭେମ୍ବର 16 ତାରିଖରେ ଶପଥ ଗ୍ରହଣ କରିପାରେ ନୀତିଶ ସରକାର। ରାମ ମନ୍ଦିର ପାଇଁ ଭୂମି ପୂଜନ ପରେ ଅଯୋଧ୍ୟାରେ ପ୍ରଥମ ଦୀପୋତ୍ସବ। ସମଗ୍ର ଅଯୋଧ୍ୟା ରାମମୟ, ରଙ୍ଗୀନ ଆଲୋକମାଳାରେ ଝଲସିଲା ରାମ ଜନ୍ମଭୂମି। ପ୍ରଦର୍ଶିତ ହେଉଛି ରାମଚନ୍ଦ୍ରଙ୍କ ଜୀବନ ଗାଥା। ସରଜୁ ନଦୀ ତଟରେ ଜଳିଲା 5,51,000 ଦୀପ। ରାହୁଲ ଗାନ୍ଧୀ ପିଲାଳିଆମି ବ୍ୟବହାର କରନ୍ତି, ସେ ଭୟାଳୁ ଓ ଅପରିପକ୍ୱ। ଜୀବନୀ ପୁସ୍ତକରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ମନ୍ତବ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ପ୍ରଶଂସା। ଧନ୍ୱନ୍ତରୀ ଜୟନ୍ତୀ ଅବସରରେ ଆୟୁର୍ବେଦ ଦିବସ ପାଳିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜାମନଗର ଓ ଜୟପୁରରେ 2 ଆୟୁର୍ବେଦ ପ୍ରତିଷ୍ଠାନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ତେରସ୍ ଓ ଦୀପାବଳି ଉପଲକ୍ଷେ ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ 6 ରାଜ୍ୟଙ୍କୁ ମଞ୍ଜୁର ହେଲା 4,381 କୋଟି ଟଙ୍କା। ଥରିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। 4.3 ତୀବ୍ରତାର ଭୂମିକମ୍ପ ଯୋଗୁଁ ଲୋକମାନେ ଆତଙ୍କିତ, କ୍ଷୟକ୍ଷତିର ଖବର ନାହିଁ। ସଂକ୍ଷେପରେ ରାଜ୍ୟ ଖବର। ସ୍କୁଲ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବ ବନ୍ଦେ ଉତ୍କଳ ଜନନୀ। 9ম ও 10ম ଶ୍ରେଣୀ ପାଠ୍ୟକ୍ରମରେ ରହିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି କାଳଜୟୀ ସଙ୍ଗୀତ। ପୂର୍ବରୁ ପାଇଥିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ଏହା ଓଡ଼ିଆ ଜାତୀୟତା ଭାବକୁ ଦୃଢ଼ କରିବ ବୋଲି ମତ ଦେଲେ ମୁଖ୍ୟମନ୍ତ୍ରୀ। ଦୀପାବଳି ପୂର୍ବରୁ ଧନ ବର୍ଷା। ଓଡ଼ିଶାକୁ 128 କୋଟି ଟଙ୍କାର ଅତିରିକ୍ତ ଦୁର୍ବିପାକ ସହାୟତା ପ୍ରଦାନ କଲେ କେନ୍ଦ୍ର ସରକାର। ଲାଗୁ ହେଲା ନୂଆ ଜେଲ୍ ମାନୁଆଲ, ଏଣିକି 6 କଏଦୀଙ୍କ ପାଇଁ ରହିବେ ଜଣେ ସୁରକ୍ଷା କର୍ମୀ। ସର୍କଲ ଜେଲ୍ରେ 1,000, ଜିଲ୍ଲା ଜେଲ୍ରେ 500 ଓ ସବ୍ ଜେଲ୍ରେ ରହିବେ ସର୍ବାଧିକ 300 କଏଦୀ। ମାନବାଧିକାର ଓ ଚିକିତ୍ସା ସେବା ପ୍ରତି ଦିଆଯିବ ଗୁରୁତ୍ୱ। 214 ଆଦର୍ଶ ଓ 101 ଉତ୍କର୍ଷ ବିଦ୍ୟାଳୟରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ଶୁଭାରମ୍ଭ। TCS ସହ ରାଜିନାମା ସମ୍ପନ୍ନ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର କୋଟିପତି କିରାଣୀ ଉଦୟନାଥ ଜେନା ଭିଜିଲାନ୍ସ ଦ୍ୱାରା ଗିରଫ। 1,32,00,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଲାଞ୍ଚ ନେବା ବେଳେ କପ୍ତିପଦା ବିଦ୍ୟୁତ ବିଭାଗ ଜୁନିୟର ମ୍ୟାନେଜର ଅଶ୍ୱିନୀ ଦାସ ଭିଜିଲାନ୍ସ ଜାଲରେ। ପାକିସ୍ତାନୀ ଜେଲ୍ରେ 20 ବର୍ଷର ବନ୍ଦୀ ଜୀବନ ପରେ ଘରକୁ ଫେରିଲେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗର ବିରୁଜୁ କୁଲୁ। ନିଖୋଜ ହେବାର 25 ବର୍ଷ ପରେ ପରିବାର ସହ ପୁନର୍ମିଳନ। ଗାଁରେ ଭବ୍ୟ ସ୍ୱାଗତ ଓ ବିରାଟ ଭୋଜିଭାତ। ଅବଢ଼ା ଯୋଜନାରେ ପୁରୀକୁ କରାଯିବ ବିଶ୍ୱ ଐତିହ୍ୟ ନଗରୀ, ଏଥିପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଐତିହ୍ୟ ସମ୍ପନ୍ନ ପୁରୀର ବିଶ୍ୱସ୍ତରୀୟ ବିକାଶ, ଜଗନ୍ନାଥ ବଲ୍ଲଭ ପରିସରରେ ତୀର୍ଥଯାତ୍ରା କେନ୍ଦ୍ର ପ୍ରତିଷ୍ଠା, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଓ ଶ୍ରୀକ୍ଷେତ୍ର ସହିତ ମୂଷା ନଈର ସମ୍ପ୍ରସାରଣ ପାଇଁ 461 କୋଟି ଟଙ୍କା ବ୍ୟୟ ହେବ। ନିବିଡ଼ ଆଧାରରେ ଏସବୁ ନିର୍ମାଣ କରିବା ପାଇଁ ନୀତିଗତ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ କ୍ୟାବିନେଟ NCC ଲିମିଟେଡର 461,25,00,000 ଟଙ୍କାର ସର୍ବନିମ୍ନ ନିବିଦାକୁ କାର୍ଯ୍ୟାରମ୍ଭ ପାଇଁ ଅନୁମୋଦନ କରିଛନ୍ତି। ଏ ସମସ୍ତ କାର୍ଯ୍ୟ 30 ମାସ ମଧ୍ୟରେ ସମ୍ପନ୍ନ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ବୈଠକରେ ଏହିସବୁ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ସଫଳତାର ସହ ଏସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ାଯାଇଛି। ପ୍ରସ୍ତାବିତ ପ୍ରକଳ୍ପ ଗୁଡ଼ିକର ଭିଡ଼ିଓ ଚିତ୍ର ଏହି ବୈଠକରେ ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ସ୍ଥାପତ୍ୟ କଳା ଅନୁସରଣରେ ଏସବୁ କାର୍ଯ୍ୟ କରାଯିବ। ବିଶ୍ୱସ୍ତରରେ ଶ୍ରୀକ୍ଷେତ୍ରକୁ ପ୍ରତିପାଦିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଏ ବୈଠକରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜିଲ୍ଲାପାଳ ବଲବନ୍ତ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକ ପରେ ଗଣମାଧ୍ୟମକୁ ଶ୍ରୀ ଦାସ ବର୍ମା କହିଥିଲେ ଯେ ଐତିହ୍ୟ ସମ୍ପନ୍ନ ପୁରୀ ସହରର ବିକାଶ ପାଇଁ ଆଜି ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ବଜେଟରେ ଏଥିପାଇଁ ଅର୍ଥ ବ୍ୟବସ୍ଥା ହୋଇଛି। ଏସବୁ ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହେଲାଣି। ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପୁରୀ ସହର ବିଶ୍ୱ ସ୍ଥାପତ୍ୟର ଅନନ୍ୟ ଉଦାହରଣ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଦିନ ପାଇଁ ରାଜ୍ୟବାସୀଙ୍କର ପ୍ରିୟ ନେତା ହୋଇ ରହିବେ।
श्री दास वर्मा कहते जे श्री जगन्नाथ महाप्रभु श्रीक्षेत्र विकास साधन पाई मुख्यमंत्री जेभली उद्यम करुछंती स्वाधीनतार दीर्घ 73 वर्ष मध्यरे केबे भी सेभली प्रयास होइ नथिला एथिपई आमे मुख्यमंत्री को साधुवाद जनाउछु। ऐतिह संपन्न पुरी शहर विश्वस्तरीय विकास करिवा पई आज राज्य कैबिनेट एक गुरुत्वपूर्ण निष्पत्ति नहींचे मु धन्यवाद जनईबी ओडिशार लोकप्रिय मुख्यमंत्री श्रीयुक्त नवीन पटनायक महोदय को श्री जगन्नाथ वल्लभ तीर्थकेंद्र एवं महोदधी मार्केट कॉम्प्लेक्स ता सहित श्री सेतु एवं विशेषकर मूसा नदीर संस्कार कार्य करने 461 कोटि 25 लाख टंका माननीय मुख्यमंत्री अनुमोदन करछंती एवं समस्त ये समस्त टंका राज्य बजेट रे व्यवस्था करा जाय छी एवं सेति पई टेंडर प्रक्रिया शेष होई छी एवं टर्की बेसिस रे ये कार्य गोटे निर्दिष्ट समय सीमा भितर शेष हबो। विश्व स्थापत्यर ये एक अनन्य उदाहरण हबो पुरी शहर माननीय मुख्यमंत्री श्रीयुक्त नवीन बाबूंकर ये जो प्रचेष्टा एवं उद्यम सबुदिन पई ओडिया जाति से स्मरण रे रहिबे सबुदिन पई ओडिशा 4.5 कोटी जनसाधारण से प्रिय नेता है कि रहिबे। पूरी विधायक श्री षडंगी ये समस्त कार्य त्वरान्वित करा जिबा और निर्धारित समय सीमा मध्यरे शेष करा जिबा आवश्यक बोली मत प्रकाश करछंती। से कहिछंती जे विकास प्रक्रिया आरंभ हेबार ए मध्यरे 15 मास अतिक्रांत होलानी मात्र एपर्यंत मार्केट कॉम्प्लेक्स कार्य आरंभ होई नाही। उच्छेद होइतिबा बहु व्यवसायी घरे बसिछंती सेमानकु 1.5 वर्ष भितरे दोकान घर जोगाय दिया जिवो बोली प्रशासन पक्षर प्रतिश्रुति दिया जायथिले मध्य एपर्यंत ताहा पूर्ण होई नाही। दोकान घर पाइबा बेळकु अंततः आउरी 2 वर्ष समय लागिवो। पुरी शहरर व्यवसायी मानक पई एहा एक बड़ समस्या व्यवसाय हरई दोकानी माने दुखरे काटि पात करुछंती तेणु श्रीमंदिर चतुपार्श्व और बणियापट्टीर व्यवसायी माने किपरी शीघ्र दोकान घर पाइबे से विषय सरकार और प्रशासन गुरुत्वर सह विचार करिबा आवश्यक। देखो पूरी विधायक हिसाब से मुझे बहुत खुशी और बहुत गर्वित धन्यवाद देवी माननीय मुख्यमंत्री को कि मोर मन में कम कमी स्पीडी हम ये कम कम सर कहीं देखो 12 मास 15 मास हो गला मार्केट कम्प्लेक्सटा मोर बेस प्रायोरीटी रही मोर जिला प्रशासन को अनुरोध से ही कमटा शीघ्र सारि दिखे आग प्रायोरीटी बहुत व्यवसायी दोकानी घर बस ତାଙ୍କୁ କୁହାଯାଇଥିଲା ତୁମକୁ 1.5 ବର୍ଷ ଭିତରେ ଦୋକାନ ଘର ତିଆରି କରାଯିବ 1.5 ବର୍ଷ ସରିଗଲା ବର୍ତ୍ତମାନ ଦୋକାନ ତିଆରି ଦୋକାନ ପାଇଲା ବେଳକୁ ବୋଧେ ଆହୁରି 2 ବର୍ଷ ଲାଗିବ। ଜିଲ୍ଲାପାଳ ଶ୍ରୀ ସିଂ ସାମ୍ବାଦିକମାନଙ୍କୁ କହିଥିଲେ ଯେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଅଭିନବ ପ୍ରୟାସ କରାଯାଉଛି। ମୋ ଧାମ ମୋ ଗର୍ବ ଏଥିମଧ୍ୟରୁ ଅନ୍ୟତମ ଏହି ଅଭିଯାନ ପ୍ରତି ଅଭୂତପୂର୍ବ ସମର୍ଥନ ମିଳିଛି। ଏହି ଅଭିଯାନରେ ପୁରୀବାସୀ ଅକୁଣ୍ଠ ସହଯୋଗ କରିଛନ୍ତି ଏହା ମହାପ୍ରଭୁଙ୍କ ଆଶୀର୍ବାଦ। 2-3 ମାସ ମଧ୍ୟରେ ବାହାରୁ ଆସୁଥିବା ଦର୍ଶନାର୍ଥୀଙ୍କୁ ପୁରୀ ସହରକୁ ସ୍ୱଚ୍ଛ କରି ଦେଖାଇବା ବୋଲି ସେ କହିଥିଲେ। ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ ଶ୍ରୀକ୍ଷେତ୍ର ବିକାଶ ପାଇଁ ଆଜି କ୍ୟାବିନେଟ 461 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ପ୍ରକଳ୍ପ ପାଇଁ ଜମିର ଆବଶ୍ୟକତା ରହିଛି। ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣରେ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଘରୋଇ ଜମି ମାଲିକମାନଙ୍କୁ ଅନୁରୋଧ କରିଥିଲେ। 30 ମାସ ମଧ୍ୟରେ ଏସବୁ ପ୍ରକଳ୍ପ ଗୁଡିକର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି ସେ ବିଶ୍ୱାସ ବ୍ୟକ୍ତ କରିଥିଲେ। लास्ट 7-8 मास रु चलीछु समस्त सहयोग समस्त जो फाइटिंग स्पिरिट रेजिलिएंसी आम पूरी लोक आम को साहस दे प्रशासन को साहस दे फिर भी आम सजग रहीबु जो भी कटकना अच्छी गवर्नमेंट रो गाइडलाइन जो अच्छी सेलिब्रेशन बेले आम घर भितर रही सेलिब्रेट करूँ आम ट्रेकर रो जो बैन अच्छी से पालन करूँ और जो भी रिचुअल्स अच्छी मंदिर हो कि जो कि दिवाली रिचुअल था से रिचुअल मंदिर भितर मंदिर संपृक्त लोक रिलीजियस स्ट्रक्चर संपृक्त लोक समस्ते करेंगे मुमर पुरी रो जो एक बड़ अभिनव प्रयास स्टार्ट कलु मो धाम मो गर्व से कैंपेन रे पुरी वासी मुझे निजे विस्मित आश्चर्यचकित जो टाइप रो रेस्पॉन्स मिली थी अभूतपूर्व रेस्पॉन्स से अभूतपूर्व रेस्पॉन्स पाई मु कृतज्ञ एटा प्रभुंकर आशीर्वाद समस्त को पाई मो पाई और से कैंपेन रो जो स्पिरिट बाहर आमर टाउन रे जो स्वच्छतार परिवेश समस्त देखि पारु छंती समस्त सहयोग रु
ସେ ପରିବେଶକୁ ଦିନ ବା ଦିନ ଅର୍ ଭଲ କରିବାରେ ସମସ୍ତଙ୍କର ସହଯୋଗ ଆମକୁ ମିଳିବ। ମୋର ଟିମ୍ ରେସ୍ପନ୍ସିବିଲି କାମ କରିବ। ଆପଣ ଆମେ ନିଶ୍ଚୟ ଏଇ ଯେଉଁ ଦୁଇ ତିନି ମାସ ଭିତରେ ବାହାରୁ ଆସୁଥିବା ଦର୍ଶନାର୍ଥୀ ହଉ କି ଟୁରିଷ୍ଟ ହଉ, ଏକ ଅଲଗା ନିଆରା ସୁନ୍ଦର ସ୍ୱଚ୍ଛ ପବିତ୍ର ସହର ଦେଖାଇବା, ଧାମ ଦେଖାଇବା ମିଶନ ପାଇଁ, ସମସ୍ତ ସିଟିଜେନ୍ର ସପୋର୍ଟ ପାଇଁ ଏଇ ଯେଉଁ ଚାର ପ୍ରୋଜେକ୍ଟ ଅଛି, ସେ ଚାର ପ୍ରୋଜେକ୍ଟର ଅଲମୋଷ୍ଟ ଲ୍ୟାଣ୍ଡ କ୍ଲିୟର ଅଛି। ସବୁରୁ ବଡ଼ ଡିଫିକଲ୍ଟ ହୁଏ କୋଇ ବି ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଲ୍ୟାଣ୍ଡର ଆଭେଲେବିଲିଟି ଅର୍ ସମସ୍ତଙ୍କର ସହଯୋଗ। ବିଶେଷ କରି ମୁଁ ସମସ୍ତଙ୍କୁ ବିଶେଷ କରି ମୋର ଲ୍ୟାଣ୍ଡ ଲୁଜର୍ସକୁ ଯେଉଁ ଜମି ଆମର ଲ୍ୟାଣ୍ଡ ଡାଇରେକ୍ଟ ପରଚେଜରେ ସହଯୋଗ ଦେଲେ ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସରକାରଙ୍କ ପକ୍ଷରୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବା ପାଇଁ ଏହି ଯୋଜନାରୁ ବାଦ ପଡିଥିବା ମହିଳାମାନଙ୍କ ପକ୍ଷରୁ ଦାବି କରାଯାଇଛି। ପୁରୀ ପୌରାଞ୍ଚଳର 24, 25, 26, 27, 31 ଓ 32 ବିଧବା ଭତ୍ତା ପାଇଁ ଆସୁଥିବା ହିତାଧିକାରୀମାନେ ଜିଲ୍ଲାପାଳଙ୍କ ନିକଟରେ ଏହି ଦାବି କରିଛନ୍ତି। ଏସବୁ ୱାର୍ଡରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ପାତର ଅନ୍ତର ହୋଇଥିବା ଅଭିଯୋଗ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିଧବା ମହିଳାମାନେ ଧାରଣା ଦେଇଥିଲେ। ସନ୍ତୋଷୀ ପ୍ରଧାନ, ଗୀତାଞ୍ଜଳି ବାରିକ, ଲକ୍ଷ୍ମୀ ବେହେରା, ଯଶୋଦା ପ୍ରଧାନ, ଟି ସାଇ ଆମ୍ମା, ବିବି ପରିଡ଼ା, ସୁକୁଟି ପ୍ରଧାନ, କେ ଦମୟନ୍ତୀ ରେଡ୍ଡି, ପି ଚିଟି ଆମ୍ମା, ଏ ଗଙ୍ଗାମା, ଏ ସାବିତ୍ରୀ ରେଡ୍ଡି, ଦାସ ସାବିତ୍ରୀ, ଏନ୍ ଲକ୍ଷ୍ମୀ ପ୍ରମୁଖ ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସେମାନେ ରୋଜଗାର ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ସେମାନଙ୍କ ପରିବାର ଭରଣ ପୋଷଣ ପାଇଁ ସେମାନଙ୍କ ଉପରେ ନିର୍ଭରଶୀଳ। କୋଭିଡ ମହାମାରୀ ସଂକ୍ରମଣ ପରଠାରୁ ସେମାନେ ଘୋର ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ମା ଯୋଜନାର ଚୟନ ପ୍ରକ୍ରିୟାରେ ପାତର ଅନ୍ତର ଯୋଗୁଁ ସେମାନେ 10,000 ଟଙ୍କା ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ପୁନର୍ବାର ତଦନ୍ତ କରାଯାଇ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ମା ଯୋଜନାରେ ଯେଉଁ ସ୍ୱାମୀ ଛାଡ଼ିଯାଇଥିବା ସ୍ତ୍ରୀ ଲୋକଙ୍କୁ ଆଉ ସ୍ୱାମୀ ମରିଯାଇଥିବା ସ୍ତ୍ରୀ ଲୋକଙ୍କୁ ଯେଉଁ ସରକାର 5 ମାସ ପାଇଁ ଯେଉଁ 2,000 ଲେଖା ଛାଡ଼ିଛି, ଏଥିରେ 10% ଲୋକ ବି ଏଇଟା ପଇସା ପାଇନାହାନ୍ତି। ୟା ପୂର୍ବରୁ ବି ସେମିତି କରୁଣା ପରେ ଯେଉଁ ଦେଲେ ସେଇଟା ବି ସେୟା କରିଥିଲେ, ଆଜି ବି ସେୟା କରିଛନ୍ତି। ଯେଉଁମାନଙ୍କୁ ପଠେଇଛନ୍ତି ରାଜନୀତି ଦୃଷ୍ଟିରେ, ଯେଉଁମାନେ କି ପଲିଟିକାଲ ଲୋକ ସହିତ ବୁଲୁଛନ୍ତି ସେଇମାନଙ୍କୁ ପଇସାବାଲା ହଉ ସେ ଭଲ ଲୋକ ହଉ ସେଇମାନଙ୍କୁ ଦିଆହେଇଛି। ଏଇ ଯେଉଁ ନିରୀହ ଲୋକ ଆସିକିରି ଆଜି ଛିଡ଼ା ହେଇଛନ୍ତି, ଗରିବ ଲୋକ ଗୁଡ଼ାକ ଯେଉଁମାନେ କି ଖଟିଲେ ଖାଇବେ ନହେଲେ ମରିବେ, ସେଇ ଟାଇପ୍ର ଲୋକ ସବୁ ଆସିଛନ୍ତି ଦାବି କରିବା ପାଇଁ ଯେ ଆମମାନଙ୍କର ସବୁ ଫର୍ମ ଏଇ ସ୍ୱଚ୍ଛ ସାଥୀ ଯେଉଁ ଝିଅମାନେ ଆସିକିରି ଇନକ୍ୱାରୀ କରିକିରି ଗଲେ ସମସ୍ତଙ୍କର ନେଇଛନ୍ତି। ଆମ 24 ନମ୍ବର ୱାର୍ଡ଼ରେ ମାତ୍ର 110 ଜଣ ଲେଖା ପାଇଛନ୍ତି, ଆଉ 90% ଲୋକ ପାଇନାହାନ୍ତି। ଏଣୁ ସେମାନେ ଆସିକିରି କଲେକ୍ଟରକୁ ମେମୋରାଣ୍ଡମ୍ ଦେଇ ତାଙ୍କ ଦାବିପତ୍ର ଦେବା ପାଇଁ ଏଠି ଇଏ କରୁଛନ୍ତି। ଏଇଟା ବହୁତ ଅନ୍ୟାୟ ଚାଲିଛି ସରକାରର। ଏଣୁ ଆମେ ଚାହୁଁଛୁ ସରକାର ଯେଉଁ ପ୍ରକାର ମାନେ ସର୍ଭେ କରୁଛି ସେଇ ପ୍ରକାର ଦିଆଯାଉ। ସର୍ଭେ ଗୋଟେ ପ୍ରକାର କରୁଛନ୍ତି, ଦେଉଛନ୍ତି ଗୋଟେ ପ୍ରକାର, ସହି ଯଦି ସର୍ଭେ କଲେ ତା ଭିତରେ 10 ଦେଉଛନ୍ତି, ବାକି ସବୁ କାଟି ଦେଇକି ରଖିଦେଉଛନ୍ତି। ପନି ତୋଫାନ ବେଳେ ସେୟା କରିଛନ୍ତି, କରୋନା ଷ୍ଟାର୍ଟ ହେଲା ପରେ ବି ସେୟା କରିଛନ୍ତି ଯେ ସମସ୍ତେ କିଛି ମାନେ ନାହିଁ ଯେ ଗୋଟେ ଦଳ ଲୋକ ସହିତ ବୁଲିବେ ବୋଲି। ଆପଣ ଦାୟୀ ପୂରଣ ନ ହୋଇ ଆଗାମୀ କ'ଣ କରିବେ? ଆମେ ଆଗାମୀ ଏଇଟା ଚାଲୁ ରଖିବୁ, ଏମାନେ ସମସ୍ତେ ଯେମିତି ପାଇବେ ସେଇ ବାବଦରେ ଇଏଟା ଚାଲୁ ରଖିବୁ। ମୋର ମା ଯୋଜନାରେ ଯେଉଁ ପ୍ରକାର ବ୍ୟାପକ ଅନିୟମିତତା ହୋଇଛି ଏବଂ ପ୍ରିୟାପ୍ରୀତି ତୋଷଣ ହୋଇଛି, ଯାହାଦ୍ୱାରା ରାଜନୈତିକ ଦଳର ଉଦ୍ଦେଶ୍ୟ ନେଇକି ଲୋକମାନଙ୍କୁ ଚିହ୍ନିତ କରାଯାଉଛି ବା ସିଲେକ୍ସନ ଦିଆଯାଉଛି, ତା ବିରୁଦ୍ଧରେ ଆମେ କଲେକ୍ଟରଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରି ଏହାର ପୁନଃତଦନ୍ତ କରି ସମସ୍ତେ କେମିତି ପାଇବେ ସେଥିପାଇଁ ଆସିଛୁ। ପ୍ରଥମ କଥା ହେଉଛି ଏ ଯେଉଁ ଯୋଜନା ମାଧ୍ୟମରେ ଯେଉଁମାନଙ୍କୁ ଦିଆଯାଇଛି ସମସ୍ତେ ଯେ ଉପଯୁକ୍ତ ତା ନୁହଁ, ବହୁ ଉପଯୁକ୍ତ ପ୍ରାର୍ଥୀ ଯେଉଁମାନେ ଯେଉଁମାନଙ୍କର ପାଇବା ଯୋଗ୍ୟ ଯେଉଁମାନେ ହକ୍ ସେମାନଙ୍କୁ ଦିଆଯାଏନି ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଦିଆଯାଇଛି। ଏବଂ ଆମର ଯେଉଁ ସ୍ୱଚ୍ଛ ସାଥୀମାନେ ଯେଉଁ ସର୍ଭେ କଲେ କ'ଣ ଆଧାର ରଖିକି ସର୍ଭେ କଲେ ତା ବି ସ୍ପଷ୍ଟ ହେଉନି, କାରଣ ସର୍ଭେରେ ଯାଇଛି କିନ୍ତୁ ସିଲେକ୍ସନରେ ଆସିନି। ଏ ବିଷୟରେ ଆମେ କଲେକ୍ଟର ମହୋଦୟଙ୍କୁ ଏ ଅଭିଯୋଗ ଜଣାଇକି ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିବାକୁ ଆସୁଛୁ। ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ।
ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ୍ ପୃଥକ୍ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି, ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ୍, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ୍, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ, ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର, ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜକନା, ତୁଳା, ସିରିଞ୍ଜ, ବଳକା ମେଡିସିନ୍ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର, ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ୍ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍, ଟ୍ୟୁବ୍ଲାଇଟ୍, ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସଫାରୀ ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରିଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସଫାରୀରେ ଥିବା ଚାରୋଟି ଡବାରେ ପୃଥକ୍ ପୃଥକ୍ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ। ବହୁଚର୍ଚ୍ଚିତ ଗୁଣସିଙ୍ଗାରୀ ହତ୍ୟା ମାମଲାରେ ଟାଉନ ଥାନା ପୋଲିସ ସ୍ଥାନୀୟ ମଣିକର୍ଣ୍ଣିକା ସାହି ହଜୁରୀ ଲେନ୍ର ମାଧବ ଚନ୍ଦ୍ର ଖୁଣ୍ଟିଆ ବୟସ 48କୁ ଗିରଫ କରିଛି। ଗୁରୁବାର ଦିନ ମାଧବଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 2012 August 22 ସନ୍ଧ୍ୟା ପ୍ରାୟ 7:30 ସମୟରେ ବାଲିସାହି ପଞ୍ଚାୟତ ଜାଗା ସମ୍ମୁଖରେ ଗୁଣସିଙ୍ଗାରୀ ଓରଫ ତଳୁଛ ଭଗବାନ ମହାପାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଯୋଗୁଁ ଏ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଏ ସଂକ୍ରାନ୍ତରେ ଟାଉନ ଥାନାରେ 2012 August 22 ଦିନ IPC 302, 120, 201, 379, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 117/12 ନମ୍ବର ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ମାଧବ ଖୁଣ୍ଟିଆ ତାଙ୍କ ଗିରଫଦାରୀ ଉପରେ ଓଡ଼ିଶା ହାଇକୋର୍ଟରୁ ସ୍ଥଗିତାଦେଶ ଆଣିଥିଲେ। ଏହି ସ୍ଥଗିତାଦେଶ ଉଠିଯିବା ପରେ ଜାମିନ ବିହୀନ ଗିରଫ ପରୱାନା ବଳରେ ଗୁରୁବାର ଦିନ ତାଙ୍କୁ ଗିରଫ କରାଯାଇଛି। ଜାମିନ ଆବେଦନ ଅଗ୍ରାହ୍ୟ ହେବାରୁ ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଦୀପାବଳିର ଦିନକ ପୂର୍ବରୁ ଲିଭିଗଲା ତାଙ୍କର ଜୀବନ ଦୀପ। ସ୍ୱର୍ଗବାସୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜଳି ବଡ଼ବଡ଼ୁଆ ଡାକିବା ପୂର୍ବରୁ ସେ ନିଜେ ସ୍ୱର୍ଗତ ହୋଇଗଲେ। ଯନ୍ତ୍ର ଦାନବର ଚାପାରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଏଭଳି ଶୋଚନୀୟ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଲେ ତ୍ରିନାଥ ପାଳ। ହାଡ଼ଉଡ଼ିଆ ସାହିର ବାସିନ୍ଦା ତ୍ରିନାଥ ଧୂପକାଠି ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ସ୍ଥାନୀୟ ମୁଚିସାହି ଛକ ନିକଟରେ ଏକ ସଡକ ଦୁର୍ଘଟଣାରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରତିଦିନ ଭଳି ଆଜି ମଧ୍ୟ ନିଜ ସାଇକେଲରେ ଧୂପକାଠି ବେପାର ପାଇଁ ବାହାରିଥିବା ବେଳେ ମୁଚିସାହି ଛକ ନିକଟରେ ଭଙ୍ଗା ଯାଇଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ ପାଇଁ ନିୟୋଜିତ ଏକ ମିକ୍ସିଂ ମେସିନ୍ ତାଙ୍କ ଉପରେ ଚଢ଼ିଯାଇଥିଲା।
ଘଟଣାସ୍ଥଳରେ ହିଁ ତ୍ରିନାଥଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ନିଷ୍ପ୍ରାଣ ଶରୀର ନିକଟରେ ପଡି ରହିଥିଲା ତାଙ୍କର ଜୀବନସାଥୀ ସାଇକେଲଟିଏ। ଏହି ମର୍ମନ୍ତୁଦ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଉପଜିଲ୍ଲାପାଳ ଭବତାରଣ ସାହୁ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତାଧୀନ କରିଥିଲେ। ମୃତକଙ୍କ ପରିବାରକୁ 10,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଇଥିବା ବେଳେ ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସହରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ଦୁର୍ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣତଃ ସହର ଭିତରେ ଦିନବେଳା ଭାରି ଯାନ ଚଳାଚଳ ନିୟମ ବିରୁଦ୍ଧ। ଏଭଳି ଏକ ବୃହତ ମେସିନର ଚଳପ୍ରଚଳ ସମ୍ପର୍କରେ ସୂଚନା ଦେବା ପାଇଁ ସହକାରୀ କର୍ମଚାରୀ ନିୟୋଜିତ ହେବା କଥା, କିନ୍ତୁ ଏ କ୍ଷେତ୍ରରେ ତାହା କରାଯାଇ ନାହିଁ। ଖବର ପାଇ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ବହୁ ଦେଖଣାହାରୀ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେଇଥିବା ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି ହେଉଛି। ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ 6 ଜଣଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, 2ଟି ଲୁହାଛଡ଼, 2ଟି ଜୀବନ୍ତ ବୋମା ଓ ଗୋଟିଏ ଟର୍ଚ୍ଚ ଲାଇଟ୍ ସାକ୍ଷୀମାନଙ୍କ ସମକ୍ଷରେ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 399, 402, 353, 307 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ତଥା ବିସ୍ଫୋରକ ଆଇନର 3 ଓ 4 ଦଫାରେ 308/20 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ତଳମାଳି ସାହିର ସ୍ୱର୍ଗତ ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ପୁଅ ରଖହରି ସ୍ୱାଇଁ ଓରଫ ମାଣ୍ଡି ବୟସ 31, ବାଲି ଉପର ରାମଚଣ୍ଡୀ ସାହିର ସୀମାଞ୍ଚଳ ପ୍ରଧାନଙ୍କ ପୁଅ ବାବୁ ପ୍ରଧାନ ବୟସ 27 ଓ କାବୁ ପ୍ରଧାନ ବୟସ 26, ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗରର ସ୍ୱର୍ଗତ ଆଲ୍ଲାଉଦ୍ଦିନ ଖାଁଙ୍କ ପୁତ୍ର ସୟମତ ଖାଁ ଓରଫ ଟିକି ବୟସ 40, ବାସେଲସାହି ଥାନା ଲୋକନାଥ ରୋଡ ବାସୁଦେବ ଲେନ୍ର ସର୍ବେଶ୍ୱର ମାନସିଂଙ୍କ ପୁତ୍ର ଭାଗିରଥୀ ମାନସିଂ ବୟସ 34 ଓ ବଳିଆପଣ୍ଡା ଥାନା ଅନ୍ତର୍ଗତ ଝୁମ୍ପୁଡ଼ି ବସ୍ତିର ବିକ୍ରମ ଶାହାଙ୍କ ପୁତ୍ର କିଶନ ଶାହା ବୟସ 24। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ପ୍ରକାଶ ଚନ୍ଦ୍ର ମହାପାତ୍ର ଥାନାର ଅନ୍ୟ ଷ୍ଟାଫ୍ଙ୍କ ସହ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିବା ବେଳେ ଖଣ୍ଡା, ଲୁହାଛଡ଼ ଓ ବୋମା ଆଦି ମାରଣାସ୍ତ୍ରରେ ସଜ୍ଜିତ 7-8 ଜଣ ବ୍ୟକ୍ତି ଆଶ୍ରମ ଛକସ୍ଥିତ ମୁକ୍ତେଶ୍ୱର ମନ୍ଦିର ସମ୍ମୁଖ ଏକ ଖୋଲା ପଡ଼ିଆରେ ଏକାଠି ହୋଇ ଡକାୟତି କରିବା ପାଇଁ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ଖବର ମିଳିଥିଲା। ଏହି ସୂଚନା ପାଇ ପୋଲିସ ପାର୍ଟି ସମ୍ପୃକ୍ତ ସ୍ଥାନରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ସେମାନେ ଖସି ପଳାଇବାର ଉଦ୍ୟମ କରିଥିଲେ। ପୋଲିସ ଉପରକୁ ସେମାନେ ବୋମା ଫୋପାଡ଼ିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ଅନ୍ୟ 2 ଜଣ ବୋମା ଫୋପାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ଶୁକ୍ରବାର ଦିନ କୋର୍ଟରେ ହାଜର କରାଯାଇଛି। ଜଣେ ଗର୍ବିତ ପୁରୀବାସୀ, ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ, ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ, ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ, ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ, ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ, ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି।
ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12-13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ, ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ ଗର୍ବ ଆମର। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା, ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି ତାକୁ ପୂରା କରି ଦେଖାନ୍ତି। ଶନିବାର ଦିନ ଅନୁଷ୍ଠିତ ହେବ ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ଘରେ ଘରେ ଜଳି ଉଠିବ ପ୍ରଦୀପ ମାଳା, ଲୋକମାନେ କାଉଁରିଆ ଜଳି ବଡ଼ବଡ଼ିଆ ଡାକିବେ। ସରକାରୀ କଟକଣା ଯୋଗୁଁ ଏ ବର୍ଷ ଦୀପାବଳିରେ ଫୁଟିବ ନାହିଁ ଆତସବାଜି। କୋଭିଡ ଯୋଗୁଁ ସରକାରଙ୍କ ପକ୍ଷରୁ ବାଣ ଫୁଟା ନିଷେଧ କରାଯାଇଛି। ଅନ୍ୟ ବର୍ଷମାନଙ୍କ ଭଳି ଖୋଲି ନାହିଁ ବାଣ ଦୋକାନ। ତେବେ ଦୀପାବଳି ପରିପ୍ରେକ୍ଷୀରେ ବିକ୍ରି ଚାଲିଛି ଦୀପ ଓ ପୋଲାଙ୍ଗ ତେଲ। ବଡ଼ଦାଣ୍ଡରେ ବିକ୍ରି ହେଉଛି ବଡ଼ବଡ଼ୁଆ ଡାକିବା ପାଇଁ ଉଦ୍ଦିଷ୍ଟ କାଉଁରିଆ। ଦୀପ, ତେଲ ଓ ମହମବତୀ ଦୋକାନୀମାନେ ସେମାନଙ୍କ ପସରା ମେଲିଛନ୍ତି। ଦୀପ ଜାଳିବା ପାଇଁ ବିକ୍ରି ହେଉଛି ପୋଲାଙ୍ଗ ତେଲ। ଦୀପ ଦୋକାନ ମାନଙ୍କରେ ଗ୍ରାହକଙ୍କ ପାଇଁ ସଜା ହୋଇ ରହିଛି ବିଭିନ୍ନ ଆକୃତି ଓ ଆକାର ବିଶିଷ୍ଟ ଦୀପ। ମାଟିରେ ତିଆରି ସାଧାରଣ ଦୀପ ସାଙ୍ଗକୁ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ସୌଖୀନ ଗ୍ରାହକଙ୍କ ପାଇଁ କମକୁଟ ହୋଇଥିବା କାରୁକାର୍ଯ୍ୟପୂର୍ଣ୍ଣ ଦୀପ ବିକ୍ରି ହେଉଛି। ମାଟି ଦୀପର ମୂଲ୍ୟ 1 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ କାରୁକାର୍ଯ୍ୟପୂର୍ଣ୍ଣ ଦୀପ ବିକ୍ରି ହେଉଛି ଗୋଟା ପ୍ରତି 30-40 ଟଙ୍କାରେ। କାଉଁରିଆ ବିକାଳିମାନେ ରାସ୍ତା କଡ଼ରେ ଠିଆ ହୋଇ କାଉଁରିଆ ବିକିବାରେ ବ୍ୟସ୍ତ। ଏଥିସହିତ ପୟା ଶ୍ରାଦ୍ଧ ପାଇଁ ବିକ୍ରି ହେଉଛି ଶ୍ରାଦ୍ଧ ପାଇଁ ଆବଶ୍ୟକୀୟ ସାମଗ୍ରୀ। କଟା ଫଳ, କନ୍ଦମୂଳ, ନଡ଼ିଆପାତି ଓ ଅନ୍ୟାନ୍ୟ ଫଳମୂଳର ପସରା ମେଲିଛନ୍ତି ଶ୍ରାଦ୍ଧ ସରଞ୍ଜାମ ବିକାଳି। କାଉଁରିଆ ଅଗରେ କଇଁ ଫୁଲ ଓ ବାଳୁଙ୍ଗା ବନ୍ଧା ଯାଇ ବିକ୍ରି କରାଯାଉଛି। ତେବେ ଅନ୍ୟାନ୍ୟ ବର୍ଷ ତୁଳନାରେ ଏସବୁ ସାମଗ୍ରୀର କାରବାର ମାନ୍ଦା। ଦୀପାବଳିରେ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବାକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ସମବେତ ହୋଇଥାନ୍ତି। ସେମାନଙ୍କ ସମାଗମରେ ଲୋକାରଣ୍ୟ ଓ କୋଳାହଳ ହୋଇ ଉଠିଥାଏ ପୁରୀ ସହର। କିନ୍ତୁ ଏ ବର୍ଷ କୋଭିଡ ଯୋଗୁଁ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବାକୁ ଆସୁଥିବା ଲୋକଙ୍କ ସଂଖ୍ୟା ଅତ୍ୟନ୍ତ ନଗଣ୍ୟ। ସରକାରୀ କଟକଣା ଯୋଗୁଁ ବାଣ ବିକ୍ରି ବନ୍ଦ ହୋଇଥିବାରୁ ସହରରେ ଶୁଭୁନାହିଁ ଆତସବାଜିର ଶବ୍ଦ। ନିରାଡମ୍ବର ଓ ନିରାନନ୍ଦମୟ ପରିବେଶ ମଧ୍ୟରେ ଏ ବର୍ଷ ଦୀପାବଳି ପାଳିତ ହେବାକୁ ଯାଉଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିନଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0°C ଓ ସର୍ବନିମ୍ନ ତାପମାତ୍ରା 21.2°C ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68% ଥିବା ବେଳେ ଅପରାହ୍ନରେ 54% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।